ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱି ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଯେ ନୂତନ ବସ୍ତ୍ର ଆମେ କେବେ ଆକ୍ଚୁଆଲି ପିନ୍ଧିବାଟା ବହୁତ ଭଲ ରହିବ ଆମ ପାଇଁ, କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ର, କେଉଁ ସମୟ, କେବେ ସେଇ ଡ୍ରେସ୍କୁ ଯଦି ଆମେ ଶାଢ଼ୀ ବା ସେଇ କପଡ଼ାକୁ ଆମେ ଯଦି ପିନ୍ଧି କୁଆଡ଼େ ଯାଉଛନ୍ତି, ଏହା ଆମ ପାଇଁ ବହୁତ ଶୁଭ ରହିବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ମେ 2024 ଗୁରୁବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି 8 ସକାଳ 6:23 ପର୍ଯ୍ୟନ୍ତ ଅଷ୍ଟମୀ ଅଛି। ଏହାପରେ ଆସିଯିବ ନବମୀ। ଏହି ନବମୀ ହେଉଛି ସୀତା ନବମୀ, ଏବଂ ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ମାତା ସୀତାଙ୍କର ଜନ୍ମ ସିଂହ ରାଶିରେ ହୋଇଥିଲା ଏବଂ ନବମୀ ତିଥିରେ ଜନ୍ମ ହୋଇଥିଲେ, ସେଥିପାଇଁ ଆଜି ହେଉଛି ସୀତା ନବମୀ। ତେଣୁ ଯେଉଁଠି ରାମ ଦରବାରଙ୍କର ଫଟୋ ଥିବ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ, କିମ୍ବା କୌଣସି ମନ୍ଦିରରେ ରାମ ଦରବାରଙ୍କର ଫଟୋ, ମାନେ ଭଗବାନ ରାମଚନ୍ଦ୍ର, ସୀତା ମା ଏବଂ ତାଙ୍କର ଭାଇ ସମସ୍ତେ ଏବଂ ହନୁମାନ ଭଗବାନ ତଳେ ବସିଥିବେ ଭଗବାନଙ୍କ ପାଦ ପାଖରେ, ସେମିତି ଏକ ଫଟୋ ଥିବ। ସୀତା ନବମୀ ରହିଛି, ମାତା ସୀତାଙ୍କର ପାଇଁ ଆପଣ ସୁଗନ୍ଧିତ ପୁଷ୍ପ ଅର୍ପଣ କରିବେ। ସେ ଯେଉଁ ଆମର ଯେଉଁ ଥିବ ରାମ ଭଗବାନଙ୍କ ଦରବାରଙ୍କର ଯେଉଁ ଫଟୋ ଥିବ, ସେଠି ଆପଣ ଏ ମାଳା ଅର୍ପଣ କରିବେ। ସୁଗନ୍ଧିତ ପୁଷ୍ପ, ଗୋଲାପ ପୁଷ୍ପ, ଲାଲ ଗୋଲାପ ବା ଧଳା, ଯେଉଁଟାକି ବାସ୍ନା ଆସୁଥିବ, ଲାଲ ଗୋଲାପର ମାଳା ସେଇ ରାମ ଦରବାରଙ୍କର ଫଟୋରେ ଅର୍ପଣ କରିବେ। ଏବଂ ଭଗବାନ ରାମଚନ୍ଦ୍ରଙ୍କ ପାଇଁ ସେଠି ହନୁମାନ ଭଗବାନ ଥିବେ। ଅଶ୍ୱସ୍ଥ ପତ୍ରରେ ଶ୍ରୀରାମ ଲେଖି ଆପଣ ଏକ ମାଳା ବନେଇବେ, ଘିଅ ଦୀପ ଅର୍ପଣ କରିବେ, ଏବଂ ତା ସହିତ ଭଗବାନ ରାମଚନ୍ଦ୍ରଙ୍କୁ, ମାତା ସୀତାଙ୍କୁ ଆପଣ ଘିଅ ଦୀପକୁ ଅର୍ପଣ କରିବେ, ପ୍ରସାଦ ଲଗାଇବେ। ଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମଘା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6:13 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ପୂର୍ବା ଫାଲ୍ଗୁନି ନକ୍ଷତ୍ରକୁ। ଅପରାହ୍ନ 1:20-2:57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:14-6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:33-11:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ସକାଳ 6:13 ପର୍ଯ୍ୟନ୍ତ ଖାଇବେନି, ଏହାପରେ ଲାଉ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିଯିବ, ଆପଣଙ୍କ ଭିତରେ ଖୁସି ଆସିବ, ଭ୍ରମଣ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ରେଜଲ୍ଟ ଆପଣଙ୍କର ଭଲ ହେବ, କୌଣସି ଜାଗାରେ ଆପଣଙ୍କୁ ଆଡ଼ମିସନ୍ର ପାଇଁ ଯେଉଁ ମାର୍କ ଦରକାର ଥିଲା ସେମିତି ଆପଣଙ୍କର ଆଡ଼ମିସନ୍ ହୋଇପାରେ, ବା କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି, ବା ଆପଣଙ୍କ ପାଖକୁ କିଛି ଅଫର୍ ଲେଟର୍ ମଧ୍ୟ ଆସିପାରେ। ମିଟିଂ ଆଜି ବହୁତ ଭଲ ହେବ। ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିଛି। ରିଆଲିଟି ଶୋରେ ଯଦି ଆସିଛନ୍ତି ବା ରିଆଲିଟି ଶୋରେ କୌଣସି କାର୍ଯ୍ୟକ୍ରମ ଅଛି, ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ, ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ସନ୍ତାନ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ସନ୍ତାନ ହେଉନଥିଲା, ସନ୍ତାନ କଷ୍ଟ ଥିଲା, କୌଣସି ପ୍ରକାରର କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ, ବା ସନ୍ତାନ ଆପଣଙ୍କର ଆଜି ସନ୍ତାନ ଠାରୁ କିଛି ଖୁସି ମିଳିବା, ସନ୍ତାନ ମାନଙ୍କର କିଛି ବହୁତ ଭଲ ହେବା, ବା ତା ସେମାନେ କିଛି ଗୋଟେ ଆଚିଭ୍ କଲେ ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଦେବ, ଏଭଳି ଭାବରେ ଆପଣଙ୍କର ଦିନଟି ରହିଛି। ଅନେକ କିଛି ଖୁସି ଯେଉଁଟାକି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 1.90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କେହି ଆଜି ଆପଣଙ୍କ ସହିତ ହାତ ମିଳନ୍ତୁ, ବା ଆପଣ କୌଣସି ମନକୁ ଠିକ୍ କରି ଆପଣ କାହାକୁ କ୍ଷମା କରିଦେବେ, ବା ପୁଣି ଏକ ପୂର୍ବ ସମ୍ପର୍କକୁ ଆପଣ ଫେରି ଆସିବେ। ସମ୍ପର୍କର ଦୂରତା
ଆଜି କମିଯିବ। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବେ, ସମ୍ପର୍କର ଦୂରତାଟା ଆଜି କମିଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ମନ ଭିତରେ ଭୟ ରହିବ। କୌଣସି ଜାଗାରେ ଆପଣ ଅର୍ଥ ଯଦି ଦେଇଛନ୍ତି ବା ସେ ଜାଗାରୁ ଆପଣଙ୍କୁ ଅର୍ଥ ପାଇବାର କିଛି ଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ ଟିକିଏ କଷ୍ଟରେ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। କାର୍ଯ୍ୟ କରିବା, ଯଦି ଆପଣ କାର୍ଯ୍ୟ ତ ବହୁତ ଭଲ ଭାବରେ କରିବେ, କିନ୍ତୁ କାର୍ଯ୍ୟକୁ ନେଇ କୌଣସି ପ୍ରେସର ଆପଣଙ୍କୁ ଜାଣି ଶୁଣିକି ଆପଣଙ୍କୁ ପ୍ରେସର ଦେଇପାରନ୍ତି। ମାନେ ଏତିକି କାର୍ଯ୍ୟ ଟାର୍ଗେଟ୍ ଦେବେ, ମାର୍କେଟିଂ ଫିଲ୍ଡରେ ଯେଥିବେ ଆପଣଙ୍କୁ ଟାର୍ଗେଟ୍ ଅଧିକ ପଡ଼ିଯିବ। କିଛି ନା କିଛି ଗୋଟେ ବାଧା ଆପଣଙ୍କର ଦେଖାଦେବ, କିଛି ନା କିଛି ଗୋଟେ କଷ୍ଟ ଆପଣଙ୍କର ଦେଖାଦେବ, କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେବ। ଏଭଳି ଭାବରେ ରହିବ ଆପଣଙ୍କର ମାଆଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। ଯାତ୍ରା ଶୁଭ ରହିବ, ଗାଡ଼ି କିନ୍ତୁ ଧୀରେ ଚଲାଇବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କୁ ଆପଣଙ୍କର ଖୁସି ଆଜି ମିଳିବ। କେମିତି ଖୁସି? ଆପଣ ଆଜି କୌଣସି ଭିଡ଼ିଓ ବନାଉଛନ୍ତି, କୌଣସି ଏକ ଜାଗାକୁ ବୁଲିବାକୁ ଯାଇଛନ୍ତି ବା କିଛି ଏକ ସ୍ଥାନ ଦେଖିବାରେ ଆପଣଙ୍କର ଇଚ୍ଛା ଅଛି, ସେସବୁ ଜାଗା ଆଜି ଆପଣ ଦେଖିବେ। ସେଥିରେ ଆପଣ ଖୁସି ପାଇବେ, ସେଥିରେ ଆପଣ ଢେର ସାରା ଆନନ୍ଦ ମଧ୍ୟ ପାଇବେ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମଧ୍ୟ ମିଳିବ। ମନ ଭିତରେ ଥିବା ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରର ସଫଳତା ଆପଣଙ୍କୁ ଆହୁରି ଅଧିକ ଆଗକୁ ବଢ଼େଇ ନେବ। ବିବାଦରୁ ଆପଣ ବାହାରି ଆସିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଗ୍ୟର ପରିବର୍ତ୍ତନ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅର୍ଥ ଆସିବ, ସମ୍ମାନ ମଧ୍ୟ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 87% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଧନକୁ ନେଇ ଚିନ୍ତା ବଢ଼ିବ। ପ୍ରେସର କିଛି ଆପଣଙ୍କ ଉପରେ ଆସିପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସମସ୍ୟା ଲାଗି ରହିବ। ଆପଣଙ୍କର ପାର୍ଟନରଙ୍କର ନଜର ଆପଣଙ୍କ ଉପରେ କୁଆଡ଼େ ଗଲେ, କ'ଣ ଖାଇଲେ, କ'ଣ ମାନେ ସବୁ ଜିନିଷରେ ଗୋଟେ ନଜର ଆଜି ଆପଣଙ୍କ ଉପରେ ରହିବ। ତେଣୁ ଠିକ୍ ଭାବରେ ନିୟମ ନୀତି ନିୟମରେ ଆଜି ଆପଣ ଚାଲିବେ। ମାନେ ଯେଉଁ ଜିନିଷଟା ଆପଣଙ୍କୁ ମନା ହୋଇଥିବ, ଯଦି ଆପଣ ସେଇଟା କରୁଛନ୍ତି, ତେବେ ଆଜି ଦାମ୍ପତ୍ୟ ଜୀବନରେ ଝଗଡ଼ା ଦେଖାଦେବ। କୌଣସି ଅର୍ଥକୁ ନେଇ ମଧ୍ୟ ସମସ୍ୟା ରହିବ। ଆପଣ ଯେଉଁ ଅର୍ଥ ଲଗାଉଛନ୍ତି, ପିଲାମାନେ ଯେଉଁ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି ମୋବାଇଲରେ, ଆଜି ସାବଧାନ ରହିବ। ଆଜି ହାରିବାର ଚାନ୍ସ ବହୁତ ଅଧିକ ରହିଛି। ଦେଖିଚାହିଁ ଯଦି ଗେମ୍କୁ ଭଲ ଭାବରେ ଖେଳି ଶିଖିଛ, ତେବେ ହାତ ଲଗାଅ, ନହେଲେ ଆଜି ଅର୍ଥ ଗୁଡ଼ା ବେକାର ଲସ୍ କରିବ। ସମସ୍ୟା ରହିଛି ଆଜି, ଅର୍ଥ ଲସ୍ର ସମସ୍ୟା ବହୁତ ଅଧିକ ରହିଛି। କୌଣସି ଜାଗାରେ ଆପଣଙ୍କର ଖାମଖିଆଲି ମନୋଭାବ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ରେ ପକାଇ ଦେଇପାରେ। ଆପଣଙ୍କର କଥାକୁ ପ୍ରକାଶ କରିଦେବା ସେଇଟା ଆପଣଙ୍କୁ ସମସ୍ୟାରେ ପକାଇଦେବ। ଆପଣଙ୍କ ମନର କଥାକୁ ଓପନ୍ କରିବା ଆଜି ସେଇଟା ପ୍ରୋବ୍ଲେମ୍ କରିବ, ଆପଣଙ୍କୁ ଆଜି ହଇରାଣ କରିଦେବ ଆପଣଙ୍କୁ। ଆଜି କୌଣସି ଏକ କାର୍ଯ୍ୟରେ ଆପଣଙ୍କର ବାଧା ମଧ୍ୟ ଆସିପାରେ। ଖାଦ୍ୟର କଷ୍ଟ ରହିଛି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ବିବାଦପୂର୍ଣ୍ଣ ରହିବ ଦିନଟି ଆପଣଙ୍କ ପାଇଁ। ବାଣୀ ବହୁତ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2.8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଆଜି ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କିଛି ବହୁତ ଇନଭେଷ୍ଟ କରିବେ। ଆପଣଙ୍କର ବିଜନେସ୍ ପାଇଁ ହେଉ, ନିଜ ଘର ପାଇଁ ହେଉ, ନିଜ ପାଇଁ ହେଉ, କୌଣସି କୌଣସି ଜାଗାରେ ଆଜି ଆପଣଙ୍କର ଇନଭେଷ୍ଟ ରହିବ, ବେଟର ରହିବ ଆପଣଙ୍କ ପାଇଁ। ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। କର୍ମକ୍ଷେତ୍ର ଭଲ ରହିବ, ଭାଗ୍ୟ ସାଥ ଦେବ। ଆପଣଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଯାତାୟାତ ଯିବା ଆସିବାଟା ଆପଣଙ୍କର ଶୁଭ ରହିବ। କିନ୍ତୁ ମନ ଭିତରେ ଭାବିବେ ବହୁତ କିଛି କାର୍ଯ୍ୟ କରିବା ପାଇଁ, କିନ୍ତୁ ହେଇପାରିବନି। ମାନେ କେହି ଜଣେ ଆପଣଙ୍କୁ ସବୁଥିରେ ଆପଣଙ୍କୁ ଭଲ ଏବଂ ମନ୍ଦଟାକୁ ଆଜି ଆପଣ ଦେଖାଇବେ। ଏଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବନି। କିଛି ଗୋଟେ କାର୍ଯ୍ୟ କରିବାକୁ ଇଚ୍ଛା ଥିବ, କିନ୍ତୁ କୌଣସି ଜାଗାରେ ଆପଣ ସେଠି ଅଟକି ଯାଇପାରନ୍ତି, ସେଇଭଳି ସିଚୁଏସନ୍ କିଛି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1.7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରର ପଶ୍ଚିମ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି,
ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି, ମନରେ ଚିନ୍ତା ବହୁତ ବଢ଼ିବ, ବିବାଦୀୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ, ଲଭ୍ ଲାଇଫ୍ ମଧ୍ୟ କଷ୍ଟପ୍ରଦ ରହିଛି, ସମସ୍ୟା ଯୁକ୍ତ ରହିବ ଦିନଟି ଆପଣଙ୍କ ପାଇଁ, ମନରେ କଷ୍ଟ ଆସିବ, ମନରେ ସମସ୍ୟା ଆସିବ, ମନ ଭିତରେ ଥିବା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କୁ ବାଧା ମଧ୍ୟ ଦେବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି ଏବଂ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ମନ ଭିତରେ ଢେର ସାରା ବାଧା ଏବଂ ଢେର ସାରା କଷ୍ଟ ଆପଣଙ୍କର ଆସିବ, ଅନେକ କିଛି ଘଟଣା ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରେ ବାହାରକୁ ଚାଲିଯିବ, ଶିକ୍ଷାରେ ବାଧା ଆସିବ, ଲିଗାଲ ସମସ୍ୟା ସହିତ ଅନେକ କିଛି ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଦେଇପାରେ, ଜଗି ରଖି ଚଳିବେ, ଝଗଡ଼ା ହୋଇପାରେ, ନିଜକୁ ସେଫ୍ ରଖିବେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8.7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳାରାଶି, ଢେର ସାରା ଅପରଚ୍ୟୁନିଟି ଆସିବ, ଢେର ସାରା ଖୁସି ଆସିବ, ବହୁତ ଅର୍ଥ ମଧ୍ୟ ଆସିବ, ଲକ୍ଷ୍ମୀ ପ୍ରାପ୍ତିଙ୍କର ଯୋଗ ରହିଛି। ଆଜି ଲୋକସମ୍ପର୍କ ଭଲ ରହିବ, ସମାଜ ସେବା କାର୍ଯ୍ୟରେ ବେଶୀ ସମୟ ଦେବେ, ବ୍ୟବସାୟ ବିଶେଷ ଭାବରେ ଆପଣଙ୍କର ଫଳର ବିଜନେସ୍ ରହିଲା, ଆପଣଙ୍କର ଡ୍ରାଇଫ୍ରୁଟ୍ର ବିଜନେସ୍ ରହିଲା, ଅଟାର ବିଜନେସ୍ ରହିଲା, ଗୁଡ଼ର ବିଜନେସ୍ ରହିଲା, ଆଖୁ ବିଜନେସ୍ ରହିଲା, ଏଇ ବିଜନେସ୍ ଆଜି ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟମ ଧରଣର ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଖୁସି ମଧ୍ୟ ଜୀବନରେ ବହୁତ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6.97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଷରାଶି, ଆଜି ଲାଭବାନ ବହୁତ ରହିବେ, ଖୁସି ଆଜି ଆପଣ ବହୁତ ରହିବେ, କର୍ମକ୍ଷେତ୍ରରେ ସର୍ବଶ୍ରେଷ୍ଠ ଜିନିଷ ଆଜି ଆପଣଙ୍କୁ ମିଳିବ, ମାନେ ଆପଣ ଆପଣଙ୍କର କାମରେ 1 ନମ୍ବର। କେହି ଆଜି ଆପଣଙ୍କୁ ଯେତେ ପ୍ରେସର ତ ଆସିବ ଆଜି ଆପଣଙ୍କୁ, କିନ୍ତୁ ଆପଣଙ୍କ ଭିତରରେ ସେ ଯେଉଁ କାର୍ଯ୍ୟ କରିବାର ଇଚ୍ଛା ଆଜି ଆପଣଙ୍କୁ ଆପଣଙ୍କର ଶୀର୍ଷରେ ପହଞ୍ଚାଇବ, ସଫଳତାରେ ନେଇ ପହଞ୍ଚାଇ ଦେବ, ଅନେକ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ, ବହୁତ ଭଲ କାର୍ଯ୍ୟ କରିବେ। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ନିଶ୍ଚୟ ଭାବରେ କହିବାଟା ତ କହିବେ, ଶତ୍ରୁମାନେ କହିବେନି ତ ଆଉ କିଏ କହିବ, ଶତ୍ରୁମାନଙ୍କର କାର୍ଯ୍ୟ ତ ହେଲା କହିବା, ତେଣୁ ସେଇଟାକୁ ଆଜି ଜମା ବି ଶୁଣିବେ ନାହିଁ, ଶତ୍ରୁମାନେ ଆଜି ଆପଣଙ୍କୁ ସମାଲୋଚନା କରିବେ ସେଇଟା ବିଲକୁଲ ଶୁଣିବେନି, କିନ୍ତୁ କାର୍ଯ୍ୟ ବହୁତ ଭଲ ରହିବ, କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ଶିକ୍ଷା ମଧ୍ୟମ ଧରଣ ରହିବ, ମାଆଙ୍କ ସହିତ ଆର୍ଗ୍ୟୁମେଣ୍ଟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ, ପରିଶ୍ରମର ଫଳ ନିଶ୍ଚୟ ଭାବରେ ଆଜି ଆପଣଙ୍କୁ ମିଳିବ, ସରକାରୀ କ୍ଷେତ୍ରର କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ, ଢେର ସାରା ଖୁସି, ଢେର ସାରା ସମ୍ମାନ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1.90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି, ଅନେକ କିଛି ଖୁସିକୁ ଆଜି ଆପଣ ସାମ୍ନା କରିବେ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ଛୋଟ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସମ୍ମାନ ମିଳିବ, ଗୁରୁଜନମାନଙ୍କର ଆଶୀର୍ବାଦ ତ ବହୁତ ଅଧିକ ରହିଛି, ଛୋଟ ପିଲାମାନଙ୍କର ଭଲ ପାଇବା ସମ୍ମାନ ମଧ୍ୟ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପୂଜାପାଠ ବହୁତ ଭଲ ଭାବରେ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଯାତ୍ରା ଭ୍ରମଣ ବହୁତ ଭଲ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବାକି ଥିବା ଧନ ମଧ୍ୟ ଆସିବ, ସବୁ କ୍ଷେତ୍ର ତ ଆପଣଙ୍କ ପାଇଁ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଅନେକ କିଛି ଘଟଣାରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3.90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍କୁ ନେଇ ଟେନସନରେ ରହିବେ, ମିଟିଂ ସଫଳତାର ରୂପ ନେବ ନାହିଁ, ଶିକ୍ଷା ବାଧାପ୍ରାପ୍ତ ରହିଛି, ଦାମ୍ପତ୍ୟ ଜୀବନ କିଛି କଷ୍ଟପ୍ରଦ ରହିଛି, ମନରେ କିଛି କଷ୍ଟ ଆସିବ, ପରିଶ୍ରମ ଅଧିକ ରହିଛି, ଅନୁସାରେ ଫଳ ମିଳିବ ନାହିଁ, କୌଣସି ଜାଗାରେ ଆପଣ ଫୋନ୍ କରି ଅସୁବିଧାରେ ପଡ଼ିଯାଇପାରନ୍ତି, କୌଣସି ଜାଗାରେ ଥଟା ଥଟା କଥା କହି କହି ସେଠି ସମସ୍ୟା ଆପଣଙ୍କର ହୋଇପାରେ, କଷ୍ଟ କିଛି ଆପଣଙ୍କର ଆସିବ, ମନ ଭିତରେ ଶାନ୍ତିଟା ଏତେ ରହିବ ନାହିଁ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ମନର କଥା କେହି ବୁଝିବେ ନାହିଁ, ତେଣୁ କେଉଁଠି କହିବା ବି ଦରକାର ନାହିଁ, ନିଜର କେୟାର ନେବେ, ନିଜକୁ ସେଫ୍ ମୋଡ଼୍ରେ ରଖିବାକୁ ଚେଷ୍ଟା କରିବେ, ବାହାରେ ବେଶୀ ବୁଲାବୁଲି ଆଜି କରିବେ ନାହିଁ, ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ, ଅଗ୍ନିଠାରୁ ସତର୍କ ରହିବେ, ପଡ଼ିଯିବା, ଝୁଣ୍ଟିଯିବା, ଗରମ ଜିନିଷରେ ହାତ ଲାଗିଯିବା ଏସବୁ ଯେମିତି ନହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8
7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ସୁଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ସ୍ୱାସ୍ଥ୍ୟ କଷ୍ଟ ଦେଇପାରେ ଆପଣଙ୍କୁ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ, ଲୋନ୍ ଆପଣଙ୍କୁ ମିଳିଯାଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ କୌଣସି ପରମିସନ କୌଣସି ଜାଗାରୁ ଦରକାର ଥିଲା, ସେଥିରେ ଆପଣଙ୍କୁ ସାମାନ୍ୟ କଷ୍ଟ ଆସିବ ଫାଷ୍ଟ, ତାପରେ ଯାଇକି ହେବ। ଏତେ ଇଜିରେ ଆଜି ଆପଣଙ୍କୁ ମିଳିଯାଇପାରିବ ନାହିଁ। କେହି ଆଜି ଆପଣଙ୍କ ସହିତ କିଛି ଗେମ୍ ଖେଳିପାରନ୍ତି, କୌଣସି ଏକ ସ୍ୱାର୍ଥ ରଖି ଆପଣଙ୍କୁ କେହି କିଛି ମିଛ ପ୍ରଲୋଭନ ଦେଖାଇ ପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବା ବହୁତ ଜରୁରୀ। ଆପଣଙ୍କୁ ଆଜି ମିଠା କଥା କିଏ କହିଦେବ, ଗୋଟେ କ'ଣ ଭୁଲ କଥା କହିଦେବ, କି ସେମିତି କିଛି ଆଜି ଗୋଟେ ହୋଇପାରେ। ଆଜି ଶତ୍ରୁଙ୍କୁ ଜମା ବି ବିଶ୍ୱାସ କରିବେ ନାହିଁ, ନା ଶତ୍ରୁଙ୍କ ଠାରୁ ହିଁ ବେଶୀ ଛଳନା ମିଳିପାରେ, ଧୋକା ମଧ୍ୟ ମିଳିପାରେ। ସତର୍କ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଲିଙ୍ଗଙ୍କ ଉପରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଶତ୍ରୁ ବୃଦ୍ଧି, ଯେଉଁଠି ଭଲ ପାଇବେ ସେ ଜାଗାରେ ଆଜି କଷ୍ଟ ଆସିବ। ଯାହାକୁ ବହୁତ ଭଲ ପାଇଥିବେ ସେ ଲଭ୍ ଲାଇଫ୍ର କଥା କହୁଛି, ଯେଉଁଠି ଆପଣ ଭଲ ପାଇଥିବେ ସେ ଆଜି ବଡ଼ ଶତ୍ରୁ ହେଇ ଛିଡ଼ା ହେବ। ବିଲକୁଲ ମନ କଷ୍ଟ ହେବ, ଆପଣଙ୍କୁ ବ୍ଲେମ୍ କରିଦେଇପାରେ, ଆପଣଙ୍କୁ ପାଞ୍ଚଟା କଥା କହିପାରେ, ପେଟରେ ରୋଗ ଦେଖାଦେବ, ଲଭ୍ ଲାଇଫ୍ରେ ଧୋକାର ଶିକାର ହୋଇପାରନ୍ତି। ସନ୍ତାନର କଷ୍ଟ ମାନେ ବିଭିନ୍ନ ପ୍ରକାର, ପିଲା କଥା ନ ମାନିଲେ ସନ୍ତାନ କଷ୍ଟ, ବେବି କନସିଭ୍ କରିଛନ୍ତି କିଛି ପ୍ରୋବ୍ଲେମ୍ ନ ହଉ, ନିଜର କେୟାର ନେବେ। ଯେଉଁମାନେ ବେବି କ୍ୟାରି କରୁଛନ୍ତି ରେଷ୍ଟ ନେବେ, ନିଜର ହେଲ୍ଥର କେୟାର ନେବେ, ପ୍ରୋବ୍ଲେମ୍ ନ ଦେଖାଦେଇପାରେ କିଛି, ମାନେ ଖାମଖେଲି ମନ ହେବେନି, ମାନେ କୌଣସି ଜିନିଷକୁ ମାନେ ଇଜିରେ ଏତେ ନେବେନି। ଆଜି ଯଦି ବେବି କ୍ୟାରି କରୁଛନ୍ତି ମାନେ ଡକ୍ଟର ଦେଖାଇବା ଏସବୁଥିରେ ଖାମଖେଲି କରିବେ ନାହିଁ। ପିଲାମାନେ କଥା ଆଜି ନ ମାନିପାରନ୍ତି, ପିଲାଙ୍କ ସହିତ ମତଭେଦ ଦେଖାଦେଇପାରେ, କଥା ନ ମାନିପାରନ୍ତି, ପିଲା ବା ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିପାରେ। ମିଟିଂ ଆଜି ଭଲ ହେବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଇପାରେ, ଡିଷ୍ଟର୍ବ ବହୁତ ରହିବେ, ଅପ୍ରୀତିକର ପରିସ୍ଥିତି ଅତି ଭଲ ଜାଗାରେ ସୃଷ୍ଟି ହୋଇପାରେ। ନିଜର କେୟାର ନେବେ, ଶତ୍ରୁତା ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। କୌଣସି ଭାବରେ ଅତି ସହଜରେ କାହାକୁ ଆଜି ବିଶ୍ୱାସ କରିବେ ନାହିଁ, କାରଣ ଧୋକାର ଶିକାର ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।